ଥାନାରେ ବସି ମହିଳା କନେଷ୍ଟବଳଙ୍କୁ ବିଜେଡି ନେତାଙ୍କ ମାଡ଼। ଆମେ ବିଜେଡି ନେତା, ଯାହା ଚାହିଁବୁ କରିବୁ। ଥାନାରେ ବସିବୁ, ଅଶ୍ଳୀଳ ଭାଷାରେ ଗାଳି କରିବୁ, ପୋଲିସ ମ୍ୟାଡାମଙ୍କୁ ମାଡ଼ ମାରିବୁ, କ'ଣ କରିବ କର। ପୋଲିସକୁ ଏମିତି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବରଗଡ଼ ବିଜୁ ଜନତା ଦଳର ନେତା। ଘଟଣା ଘଟିଛି ବରଗଡ଼ର ଗାଇସିଲଟରେ। 16 ତାରିଖରେ ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ତଥା ବିଜେଡି ନେତା ପ୍ରଣୟ ସାହୁ ଗାଇସିଲଟ ବ୍ଲକର ଯୁବ ବିଜେଡି ସଭାପତି ରବି ଠାକୁର, ସମିତି ସଭ୍ୟ ଦେବେନ ଯୋଶୀଙ୍କ ସହ 15ରୁ ଅଧିକ ବିଜେଡି ନେତା ଥାନାରେ ବସିଥିଲେ। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ମହିଳା କନେଷ୍ଟବଳଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ। ପ୍ରତିବାଦ କରିବାରୁ ମହିଳା କନେଷ୍ଟବଳଙ୍କୁ ମାଡ଼ ମାରିଛନ୍ତି ବିଜେଡି ନେତା ଓ କର୍ମୀ। ଏନେଇ ଗାଇସିଲଟ ଥାନାରେ ଏତଲା ଦେଇଥିଲେ ଏଏସ୍ଆଇ ପ୍ରମୋଦ କୁମାର ପାତ୍ର। ଏଫ୍ଆଇଆର୍ ବି ହେଉଛି ବରଗଡ଼ର ଏହି ବିଜେଡି ନେତାଙ୍କ ନାଁରେ। ଅଭିଯୁକ୍ତମାନେ ହେଲେ ଦେବେନ ଯୋଶୀ, ରବି ଠାକୁର, ପ୍ରଣୟ ସାହୁ, କଇରୁ ସାହୁ ଓ ଅନ୍ୟ 15ରୁ 20। ଆଇପିସିର ଦଫା ଲାଗିଛି 147, 332, 294, 354, 506 ଓ 149। ଏଥିରୁ ଦଫା 332 ହେଉଛି କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏହି ଦଫାରେ ଜାମିନ ବି ମିଳିବନି। ସମସ୍ତେ ବିଜେଡି ରାଜନୀତିରେ ଗୋଟେ ବଡ଼ ବଡ଼ ପଦପଦବୀ ଅଛନ୍ତି ଏବଂ ବର୍ତ୍ତମାନ ଜଣେ ବ୍ୟକ୍ତି ସେନୁ ଗାଇସିଲେଟର ବୋଧେ ମାନେ ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି ବୋଧେ ବ୍ଲକର। ତ ମୋର କହିବାର ମତଲବ ହେଲା ଯେ ବୋଧେ ବିଜୁ ଜନତା ଦଳର କ୍ଷମତାରେ କର୍ମକର୍ତ୍ତାମାନେ କ୍ଷମତାରେ ଅନ୍ଧ ହୋଇକିରି ଏବେ ଯାହା ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟରେ ବାଧା ଦେବା ସହିତ ମାଡ଼ ମାରିବା ପର୍ଯ୍ୟନ୍ତ କଥା କଲାଣି। ତ ଆମେ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଯେ ଏ ଦିଗରେ ତାଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ସମସ୍ତଙ୍କୁ ଗିରଫ କରିକିରି କୋର୍ଟକୁ ଚାଲାଣ କରାଯିବ ବୋଲି ଆମେ ଆଶା ରଖୁଛୁ। ଷୋହଳରେ ଘଟଣା 19 ହେଲାଣି, ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ ଆକ୍ସନ? ବରଗଡ଼ ଏସ୍ପି ରାହୁଲ ଜୈନ ଦେଖୁଛନ୍ତି ନା ନାହିଁ? ଏହି ଏଫ୍ଆଇଆର୍ ଉପରେ କ'ଣ ହୋଇଛି ତଦନ୍ତ? ବିଜେଡିର ପାୱାରଫୁଲ ନେତା ବୋଲି ଥାନାରେ ବସିବେ, କର୍ତ୍ତବ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ମାଡ଼ ମାରିବେ ଆଉ ଚୁପ୍ ରହିବ ପୋଲିସ ନା ବିଜେଡି ନେତା ବୋଲି ଉପରୁ ପଡୁଛି ଚାପ। ସୁରେନ୍ଦ୍ର ବାରିକଙ୍କ ସହ ମଳଭୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।